ପିଲାମାନେ ଗତ ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ବାର୍ ଚାର୍ଟ ବିଷୟରେ ଆଉ କିଛି ଜାଣିଲୁ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ତ୍ରୁଟିକୁ ଦେଖିବା। ଗୋଲୁ ଓ ଚନ୍ଦା ଭୋଳାର ଜନ୍ମଦିନ ପାଇଁ ମାର୍କେଟରୁ ବେଲୁନ କିଣିଲେ। ଗୋଲୁ, ମୋ ପ୍ୟାକେଟରେ ଲାଲ, ସବୁଜ, ନୀଳ ଓ ହଳଦିଆ ରଙ୍ଗର ବେଲୁନ ଅଛି, ଆଉ ତମ ପ୍ୟାକେଟରେ କଳା, ଧଳା, ଗୋଲାପୀ ଓ ବାଇଗଣୀ ରଙ୍ଗର ବେଲୁନ ଅଛି। ତମେ ତୁମର ପ୍ୟାକେଟର ଅଲଗା ଅଲଗା ବେଲୁନର ସଂଖ୍ୟାର ତାଲିକା ତିଆରି କର, ଆଉ ମୁଁ ମୋ ପ୍ୟାକେଟର ବେଲୁନ ସଂଖ୍ୟାର ତାଲିକା ତିଆରି କରି ନେଉଛି। ଏହିପରି ଆମେ ବେଲୁନର ସଂଖ୍ୟା ବିଷୟରେ ସୂଚନା ମିଳିଯିବ ଓ ଆମେ ଭୋଲାର ଜନ୍ମଦିନ ପାଇଁ ଏହି ବେଲୁନରେ ଏକ ସୁନ୍ଦର ପ୍ୟାଟର୍ନ ତିଆରି କରିବା। ଗୋଲୁ ଓ ଚନ୍ଦା ଉଭୟ ନିଜ ନିଜ ପ୍ୟାକେଟରେ ବେଲୁନକୁ ଗଣି ଏହି ପ୍ରକାରର ତାଲିକା ତିଆରି କଲେ। ଚନ୍ଦା, ଏଠି ଏତେ ସବୁ ସଂଖ୍ୟା ଅଛି, ତାକୁ ଦେଖି ମୋ ମୁଣ୍ଡ ବୁଲେଇ ଦଉଛି। କଣ ଆମେ ଏହାକୁ ଏକ ସରଳ ଉପାୟରେ କରିପାରିବାନି? ହଁ, ଆମେ ବାର୍ ଚାର୍ଟ ତିଆରି କରି ଏହି ସୂଚନାକୁ ବହୁତ ସରଳ ଉପାୟରେ ଦର୍ଶାଇ ପାରିବା। ଏହା ଭଲ ହବ। ଚାଲ ଆମେ ଦୁଇ ଜଣ ନିଜ ନିଜର ତାଲିକା ଦ୍ୱାରା ବାର୍ ଚାର୍ଟ ତିଆରି କରିବା। ଚନ୍ଦା ଶୀଘ୍ର ଏହିପରି ନିଜର ବାର୍ ଚାର୍ଟ ତିଆରି କରିନେଲା, କିନ୍ତୁ ଗୋଲୁ ଅଧା ବାର୍ ଚାର୍ଟ ତିଆରି କରି କିଛି ଭାବିବାକୁ ଲାଗିଲା। କଣ ହେଲା ଗୋଲୁ, ତୁ କଣ ଭାବୁଛୁ? ମୁଁ ଅଧା ବାର୍ ଚାର୍ଟ ତ ତିଆରି କରିଦେଲି, କିନ୍ତୁ ଏଇ ଧଳା ବେଲୁନର ସଂଖ୍ୟା ତ 70 ଅଟେ, ଏବଂ ମୋ କାଗଜରେ ତ ଏଇ ସରଳ ରେଖାରେ କେବଳ 23 ପର୍ଯ୍ୟନ୍ତ ସଂଖ୍ୟା ହିଁ ଲେଖିପାରିବି। ଏବେ ମୁଁ ଏଇ ଧଳା ବେଲୁନର ସଂଖ୍ୟାକୁ ଏଇ ବାର୍ ଚାର୍ଟରେ କେମିତି ଲେଖିବି? ବାସ୍ ଏତିକି କଥା, ତମେ ବାର୍ ଚାର୍ଟ କରିବା ସମୟରେ ଭୁଲ ସ୍କେଚକୁ ବାଛିଛ। ଯେତେବେଳେ ଆମକୁ ବାର୍ ଚାର୍ଟ ତିଆରି କରିବାକୁ ହେବ, ତେବେ ପ୍ରଥମେ ଆମକୁ ଏହି ସୂଚନା ଥିବ ସବୁଠାରୁ ବଡ଼ ସଂଖ୍ୟାକୁ ଖୋଜି ନେବା ଆବଶ୍ୟକ। ଯେପରି ତୁମ ତାଲିକାରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 70, ଏବେ ତୁମେ ଏଠାରେ 1-30 ପର୍ଯ୍ୟନ୍ତ ସମାନ ବ୍ୟବଧାନର ସଂଖ୍ୟା ଲେଖିଛ, ତେଣୁ ତୁମେ 70କୁ ଏହି ସ୍କେଲରେ ଦର୍ଶାଇ ପାରିବ ନାହିଁ। କିନ୍ତୁ ଯଦି ଆମେ ସ୍କେଲରେ ସମାନ ବ୍ୟବଧାନରେ 5ର ଗୁଣିତକ ମଲ୍ଟିପ୍ଲୁଲ୍ସକୁ ଲେଖି ଏହି ବାର୍ ଚାର୍ଟ ତିଆରି କରିବା, ତେବେ ତୁମେ 70କୁ ଏହି ସ୍କେଲରେ ସହଜରେ ଦର୍ଶାଇ ପାରିବ। କିନ୍ତୁ ଚନ୍ଦା, ଏଠାରେ କଳା ବେଲୁନର ସଂଖ୍ୟା ତ 23 ଅଟେ, ଏବଂ 23 ତ 5ର ଗୁଣିତକ ନୁହେଁ, ତେଣୁ ଏବେ ଆମେ 23କୁ ଏହି ବାର୍ ଚାର୍ଟରେ କେମିତି ଦେଖେଇବା? ଏହାର ମଧ୍ୟ ଏକ ସରଳ ସମାଧାନ ରହିଛି। ଆମକୁ ଏହି ସଂଖ୍ୟା ମଧ୍ୟରେ 5ଟି ଛୋଟ ସମାନ ଭାଗ କରିବାକୁ ହେବ। ଏବେ ତୁମେ ଏହି ସ୍କେଲରେ 23କୁ ଦର୍ଶାଇ ଦେଖ। ଗୋଲୁ ଶୀଘ୍ର କଳା ବେଲୁନର ସଂଖ୍ୟାକୁ 20ରୁ 3ଟି ଛୋଟ ଭାଗ ଉପର ପର୍ଯ୍ୟନ୍ତ ଲମ୍ବର ଏକ ଆୟତ କରି 23ଟି ବେଲୁନର ସଂଖ୍ୟାକୁ ଦର୍ଶାଇଲା। ଚନ୍ଦା, ମୁଁ ଏବେ ମୋର ଭୁଲ ବୁଝିପାରିଲି। ଏବେଠାରୁ ମୁଁ ବାର୍ ଚାର୍ଟ ତିଆରି କରିବା ପୂର୍ବରୁ ତାର ସ୍କେଲ ବିଷୟରେ ନିର୍ଦ୍ଧାରିତ କରିବି, ଆଉ ତାପରେ ବାର୍ ଚାର୍ଟ ତିଆରି କରିବି। ଚନ୍ଦା ଓ ଗୋଲୁ ନିଜ ନିଜ ବାର୍ ଚାର୍ଟ ତିଆରି କରିଲେ ଓ ସେହି ସୂଚନା ଜରିଆରେ ଭୋଲାର ଜନ୍ମଦିନ ପାଇଁ ତା ଘରକୁ ସୁନ୍ଦର ବେଲୁନର ପ୍ୟାଟର୍ନରେ ସଜାଇ ଦେଲେ। ପିଲାମାନେ, ଏହି ଭିଡିଓରେ ଆମେ ବାର୍ ଚାର୍ଟ ସମ୍ବନ୍ଧିତ କିଛି ସାଧାରଣ ତ୍ରୁଟିକୁ ଦେଖିଲୁ।